ମିଳିଛି ସୁଯୋଗ ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁଭ ଖ୍ରୀଷ୍ଟଙ୍କୁ କରହେ ତ୍ୱରିତେ ସାକ୍ଷାତ ଶେଷ ବିଚାରର ଦିନ ଯେ ନିକଟ প্রিয় শ্রোতা বন্ধু প্রভু শ্রীখ্ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ମାଥ୍ୟୁ ଲିଖିତ ସୁସମାଚାର 10 ଅଧ୍ୟାୟର 28 ପଦରେ ଆମମାନେ ଏହିପରି ପାଠ କରୁ, ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ ସେମାନଙ୍କୁ ଭୟ କରେ ନାହିଁ, ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି ତାହାଙ୍କୁ ହିଁ ଭୟ କର। ପ୍ରଭୁ ଶ୍ରୀଖ୍ରୀଷ୍ଟ ଏଠାରେ ଯାହା କହିଲେ ଆମେ ସେ ବିଷୟରେ ଚିନ୍ତା କରିଅଛୁ କି? ଆମେ ସାଧାରଣତଃ କେଉଁ ବିଷୟକୁ ଭୟ କରୁ? ଆମ ଜୀବନ ପାଇଁ, ସ୍ୱାସ୍ଥ୍ୟ ପାଇଁ, ସନ୍ତାନମାନଙ୍କ ପାଇଁ, ପରିବାର ପାଇଁ ଚିନ୍ତା କରି କୌଣସି ପ୍ରକାର ଶାରୀରିକ କିମ୍ବା ମାନସିକ ଯନ୍ତ୍ରଣାକୁ ଆମେ ଭୟ କରିଥାଉ। ଈଶ୍ୱରଙ୍କର ବାକ୍ୟ ଆମ ସମ୍ମୁଖରେ ଏହି ପ୍ରଶ୍ନ ରଖେ। ତାହା ଆମ ଶରୀର ସମ୍ବନ୍ଧୀୟ ନୁହେଁ, ବରଂ ଆତ୍ମା ସମ୍ବନ୍ଧୀୟ ଅଟେ। ତେବେ ଆମେ ସେହି ଈଶ୍ୱରଙ୍କ ବିଷୟରେ ଚିନ୍ତା କରୁ କି? କାରଣ ଏହା ହିଁ ସୁନିଶ୍ଚିତ କରିବ ଯେ ମୃତ୍ୟୁ ପରେ ଆମର ଆତ୍ମା କେଉଁଠାକୁ ଯିବ। ରୋମିଓମାନଙ୍କ ନିକଟକୁ ଲିଖିତ ପତ୍ର 2 ଅଧ୍ୟାୟର 5 ଏବଂ ତାର 6 ପଦରେ ଆମେ ଏହିପରି ପାଠ କରୁ, କିନ୍ତୁ ତୁମ୍ଭେ ଆପଣା କଠିନ ଓ ଅପରିବର୍ତ୍ତିତ ହୃଦୟ ଅନୁସାରେ ଯେଉଁଦିନ ଈଶ୍ୱରଙ୍କ ନ୍ୟାୟ ବିଚାର ପ୍ରକାଶ ପାଇବ, ସେହି କ୍ରୋଧର ଦିନରେ ନିଜ ପାଇଁ କ୍ରୋଧ ସଞ୍ଚୟ କରୁଅଛ। ସେ ପ୍ରତ୍ୟେକ ଲୋକକୁ ନିଜ ନିଜ କର୍ମ ଅନୁସାରେ ଫଳ ଦେବେ। ପବିତ୍ର ବାଇବଲ ଆମକୁ ସ୍ପଷ୍ଟ ରୂପେ କହେ ଯେ ପ୍ରତ୍ୟେକ ମଣିଷଠାରେ ପାପର ସ୍ୱଭାବ ରହିଅଛି। ସେହି ପାପମୟ ସ୍ୱଭାବ ଆମର ଚିନ୍ତା ଓ କଥାରେ ପ୍ରକଟ ହୋଇଥାଏ। ଏଥିପାଇଁ ପ୍ରତ୍ୟେକ ମଣିଷ ନିଜ ଉପରେ ଈଶ୍ୱରଙ୍କ କ୍ରୋଧ ସଞ୍ଚୟ କରୁଅଛି। ଈଶ୍ୱରଙ୍କର ବାକ୍ୟ ଆମକୁ ସ୍ପଷ୍ଟ ରୂପେ କହେ ଯେ ପ୍ରତ୍ୟେକ କର୍ମ ବିଚାରିତ ହେବ। ତେବେ ଆପଣ ସେହି ବିଚାର ଦିନ ପାଇଁ ପ୍ରସ୍ତୁତ କି? ନିଜର ଆତ୍ମାକୁ ଆଗାମୀ ନରକରୁ ରକ୍ଷା କରିବାକୁ ଆପଣ ଚାହାନ୍ତି କି? ବାଇବଲ କହେ ଯେ କେବଳ ଗୋଟିଏ ଉପାୟରେ ଆମେ ଏହି ବିଚାର ବା ଦଣ୍ଡରୁ ରକ୍ଷା ପାଇପାରୁ। ସେହି ଉପାୟ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ଈଶ୍ୱରଙ୍କ କ୍ରୋଧରୁ ଏବଂ ଦଣ୍ଡରୁ ରକ୍ଷା କରିବା ନିମନ୍ତେ ଜଗତକୁ ଆସି କ୍ରୁଶରେ ନିଜକୁ ବଳିଦାନ କଲେ। ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ସେ ଉତ୍ଥିତ ହେଲେ। ପୁଣି ଆପଣଙ୍କୁ ଅନନ୍ତ ଜୀବନ ଓ ପାପ କ୍ଷମା ଦେବା ପାଇଁ ସେ ଆଜି ପ୍ରସ୍ତୁତ ଅଟନ୍ତି, ଯଦି ଆପଣ ତାଙ୍କଠାରେ ବିଶ୍ୱାସ କରିବେ। ଏଥିପାଇଁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।